ଆଜି ଆମେ କୋଷ ଏବଂ ଏହାର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିବା। କୋଷର ଗଠନ ଓ କାର୍ଯ୍ୟ, ତାର ଇଂଲିଶରେ କହନ୍ତି ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ସ। ତ ଆମ ଶରୀର କେତେ ଗୁଡିଏ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଗଠିତ ଏବଂ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କିଛି ଗୁଡିଏ ଟିସ୍ୟୁ ସିଷ୍ଟମକୁ ନେଇକି ଗଠିତ ଏବଂ ପ୍ରତ୍ୟେକ ଟିସ୍ୟୁ ସିଷ୍ଟମ କିଛି କେତେ ଗୁଡିଏ ସେଲକୁ ନେଇକି ଗଠିତ। ତ ଆମେ ଏଥିରୁ ଜାଣିଲେ ଯେ ମଣିଷ ଶରୀରର ମୌଳିକ ଏକକ ହଉଛି କୋଷ। ପ୍ରତ୍ୟେକ ଉଦ୍ଭିଦ ଏବଂ ପ୍ରତ୍ୟେକ ପ୍ରାଣୀ ତାର ମୌଳିକ ଏକକ ହଉଛି କୋଷ। ଏହି କୋଷକୁ ପ୍ରଥମେ ରବର୍ଟ ହୁକ୍ 1665 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ। ସିଏ ଗୋଟେ କର୍କ ନେଇକି ପରୀକ୍ଷା କରିଥିଲେ ଏବଂ ସରଳ ପରୀକ୍ଷା ନଳୀରେ ଦେଖିଥିଲେ, ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥିଲେ ଯେ କୋଷ ଏଇ କର୍କର କୋଷ ଗୁଡିକ ବିଭିନ୍ନ କୋଠରୀ କୋଠରୀ ହେଇକି ତାଙ୍କୁ ଦେଖାଯାଉଛି, ଯୋଉଗୁଡିକ କି ମୃତ କୋଷ ଥିଲା। ଏବଂ ତାର 150 ବର୍ଷ ପର୍ଯ୍ୟନ୍ତ କୋଷ ବିଷୟରେ ସେଭଳି କିଛି ତଥ୍ୟ ଆମ ପାଖକୁ ଆସିନଥିଲା। କିନ୍ତୁ ଏହା ପରବର୍ତ୍ତୀ ସମୟରେ ବା ଆଜିକାଲି ଯୁଗରେ ଉନ୍ନତ ମାନର ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିକି କୋଷ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ଆମେ ଜାଣିବାକୁ ପାଉଛେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, କେତେ ଗୁଡିଏ ଏକକୋଷୀ ଜୀବ ଅଛନ୍ତି ଯୋଉଗୁଡିକ ତାଙ୍କର ସେଇ ଗୋଟିଏ କୋଷରେ ହିଁ ସବୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେଇ ଏକକୋଷୀ ଜୀବ ହେଲା ଏମିବା। ଆମର ରକ୍ତରେ ମଧ୍ୟ ହ୍ୱାଇଟ୍ ବ୍ଲଡ୍ ଗୋଟିଏ ଏକକୋଷୀ କର୍ପସ୍କେଲ ଅଛି, ବା ଯୋଉଟା ଡବ୍ଲ୍ୟୁବିସି। ସେ ଆମର ରକ୍ତରେ ରହିକି ତା କାର୍ଯ୍ୟ ନିର୍ବାହ କରେ, ସେଇଟା ବି ଏକକୋଷୀ। ତାର ପିକ୍ଚର ମୁଁ ଦେଖେଇବି। ଦେଖ ପିଲାମାନେ, ଆମେ ଏକକୋଷୀ ଏବଂ ବହୁକୋଷୀ ବିଭିନ୍ନ ପ୍ରକାର କୋଷ ସମ୍ବନ୍ଧରେ ଆମେ ଏଇ ବିଷୟରେ ଜାଣିବା। ଓକେ ପିଲାମାନେ, କୁକୁଡ଼ା ଅଣ୍ଡା ହେଉଛି ଗୋଟିଏ କୋଷରେ ଗଠିତ ଏବଂ ଏହା ବୃହତ ଆକାର ବିଶିଷ୍ଟ ହୋଇଥିବାରୁ ଖାଲି ଆଖିରେ ଏହା ଦେଖି ହୁଏ। ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ସେଗୁଡ଼ିକର ଆକୃତି ଓ ଆୟତନ ଓ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ ଓ କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। ଆସ, ସେଗୁଡ଼ିକ ମଧ୍ୟରୁ କେତୋଟି ବିଷୟରେ ଆମେ ଜାଣିବା। ଯେମିତି ତୁମେମାନେ ଏକ ବୃହତ ଗଛ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ ସଂଖ୍ୟା ଆକଳନ କରିପାରିବ କି ନା? ଏହି ସଂଖ୍ୟା ପ୍ରାୟ 100 କୋଟିରୁ 1 ଲକ୍ଷ କୋଟି ହୋଇପାରେ। ମଣିଷ ଶରୀରରେ ବିଭିନ୍ନ ବିଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ଅଛନ୍ତି। ପିଲାମାନେ, ଏବେ ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଫର୍ଟିଲାଇଜଡ ଏଗ୍ ବା ଯୁଗ୍ମଜ ଜାଇଗୋଟ କୋଷରୁ ଆରମ୍ଭ ହୋଇଥାଏ। ଜୀବନର ବୃଦ୍ଧି ସଙ୍ଗେ ସଙ୍ଗେ ଏଗୁଡ଼ିକ ଯୁଗ୍ମଜ କୋଷ ବିଭାଜିତ ହୁଏ ଏବଂ କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ଏମିବା ଭଳି ଏକକୋଷୀ ଜୀବ ତାହାର ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ ଏବଂ ବୃଦ୍ଧି, ପ୍ରଜନନ ଆଦି କାର୍ଯ୍ୟ କରିଥାଏ। ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ଏହି ସମସ୍ତ କାର୍ଯ୍ୟ ସମ୍ପାଦନ କରେ। ଟିସ୍ୟୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଛି। ପିଲାମାନେ, ଏବେ ଆମ ଶରୀରରେ ଗୋଟେ ଅଛି, ମନୁଷ୍ୟ ରକ୍ତରେ ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ୍ କର୍ପସ୍କେଲ। ତାକୁ ଇଂଲିଶରେ ହ୍ୱାଇଟ୍ ବ୍ଲଡ୍ କର୍ପସ୍କେଲ ବା ଡବ୍ଲ୍ୟୁବିସି କୁହାଯାଏ। ଏଗୁଡ଼ିକ ଗୋଟିଏ କୋଷରେ ଗଠିତ। ଏହା ମଧ୍ୟ ତାର ଆକୃତି ପରିବର୍ତ୍ତନ କରିପାରେ। ଯେପରି ଏମିବା କୂଟ, ଏମିବାର ଗୋଟେ କୂଟପାଦ ଗଠନ ଯୋଗୁଁ ତାର ଆକୃତିର ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ଏବଂ ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କରେ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିବାରୁ ଶ୍ୱେତ ରକ୍ତ କଣିକା, ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିବା ବେଳେ ଶ୍ୱେତ ରକ୍ତ କଣିକା ବା ଡବ୍ଲ୍ୟୁବିସି ଗୋଟିଏ କୋଷ ଭାବରେ କାର୍ଯ୍ୟ କରେ। ଆମର ତିନି ପ୍ରକାରର କୋଷ ବା ତିନି ପ୍ରକାରର କୋଷ ଦେଖାଯାଏ। ଲକ୍ଷ ଲକ୍ଷ କୋଷ ଥିବା ଜୀବମାନଙ୍କ ଆକାର କିପରି ହୋଇଥିବ ବୋଲି ତୁମେ ଭାବୁଛ? ଗୋଟିଏ କୋଷ, ତିନି ପ୍ରକାର କୋଷ ଯୋଉ କହିଲି, ଗୋଟେ ହେଉଛି ବର୍ତ୍ତୁଳାକାର ଲୋହିତ ରକ୍ତ କଣିକା ଏବଂ ଦୁଇରେ ହେଉଛି କାକୁଡ଼ି ପରି ଦେଖାଯାଉଥିବା ପେଶୀ କୋଷ, ତିନିରେ ହେଉଛି ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ ସ୍ନାୟୁ କୋଷ। ମନୁଷ୍ୟର ଲୋହିତ ରକ୍ତ କଣିକା, ପେଶୀ ବା ମସଲ କୋଷ ବା ସ୍ନାୟୁ କୋଷ ବା ନର୍ଭ ସେଲ୍ସ ଆକୃତି ଆମର ଦେଖାଯାଇଛି ଫଟୋରେ। ଭିନ୍ନ ଭିନ୍ନ ଆକୃତି ଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାଏ। ସାଧାରଣତଃ କୋଷ ଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ ରେ ଦର୍ଶାଯାଇଥିବା ପେଶୀ କୋଷ ଦୀର୍ଘ ଓ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ। ସେଗୁଡ଼ିକ କାକୁଡ଼ି ପରି ବେଶ୍ ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁକୋଷ ବା ନର୍ଭ କୋଷ ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ। ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟରେ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ, ଯେପରି ଚିତ୍ରରେ ଆମର ଦେଖାଯାଇଛି। ତୁମେମାନେ କହିପାରିବ କି ଏମିବାର ଆକୃତି କାହିଁକି ବିଷମାକାର? ବାସ୍ତବରେ ଏମିବା ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହା ତାର ଆକୃତି ସବୁବେଳେ ବଦଳାଉଥାଏ। ଏହାର ଶରୀର ବିଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ବା ବାହାରେ ଥିବା ଦେଖାଯାଏ। ଏହାକୁ କୁଟପାଦ ବା ପିସୋଡୋପୋଡିଆ କୁହାଯାଏ। ତୁମେମାନେ ଜାଣିଥିବ, ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଦ୍ଧ ଗୁଡ଼ିକ ସୃଷ୍ଟି ହୁଏ ଏବଂ ପରେ ଏହା ଅଦୃଶ୍ୟ ହୋଇଯାଏ। Thank you ପିଲାମାନେ। ଆମେ କୋଷ ସମ୍ବନ୍ଧରେ ଆଉ ଅଧିକା ତଥ୍ୟ ଜାଣିବା ଆଗାମୀ ଭିଡ଼ିଓରେ। ଆମେ ଦେଖିବା ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ବିଷୟରେ ଅଧିକ କିଛି ତଥ୍ୟ ପାଇବା। ଓକେ ପିଲାମାନେ, thank you.